हेलो फैमिली, जय जगन्नाथ। कैसे हो आप सभी लोग? मैं तो अच्छा हूँ। आप सभी लोग कैसे हो? ମୁଁ ଭୁଲରେ ସରି ପୁଣି ଭୁଲିଗଲି। ପୁଣି ହିନ୍ଦୀ କହିବାକୁ ଲାଗିଲି କି ମୁଁ ଆଜି ଓଡ଼ିଆ କହିବାକୁ ପସନ୍ଦ କରେ। ଓଡ଼ିଆରେ ମୁଁ କମ୍ଫର୍ଟେବୁଲ୍, ସେଥିପାଇଁ ଓଡ଼ିଆ କହିବି। ଆଜି ସକାଳୁ ସକାଳୁ ମୁଁ ଯାଇଛି ଭାରି କ୍ଷୀର ଆଣିବା ପାଇଁ, କାରଣ ଘରେ ପଠେଇଛନ୍ତି କ୍ଷୀର ଆଣିବା ପାଇଁ। ସକାଳୁ ମୁଁ ନ ଧୋଇ ହୋଇ ଅନ୍ଧ ହୋଇ ଘରୁ ଗଲାବେଳକୁ ଆଉ ଯେମିତି ମୋତେ ଯେମିତି ଲାଗେ ଆପଣଙ୍କୁ ବି ସେମିତି ଲାଗିଥାଏ ଯେତେବେଳେ ଆପଣ ମା ସକାଳୁ ଯାହାହେଲେ କାମ କରିବାକୁ ପଠାଇଥାନ୍ତି। ସେଥିପାଇଁ ମୁଁ ଏଇଟାକୁ ବେଶୀ ଏକ୍ସପ୍ଲେନ୍ କରିବାକୁ ଚାହୁଁନି। ତାପରେ ମୁଁ କ୍ଷୀର ଆଣି ଧୀରେ ଧୀରେ ଘର ଆଡ଼କୁ ଗଲି, କିନ୍ତୁ ମନରେ ଭାବୁଥାଏ କ୍ଷୀର ତ ମୁଁ ପିଏନି, କିଏ ପିଇବ? କ୍ଷୀରରେ କ'ଣ ହେବ? କ୍ଷୀରଟା ଏଇଥିପାଇଁ ନା କ'ଣ ପାଇଁ? ତାପରେ ମନେ ପଡ଼ିଲା କ୍ଷୀରରେ କଫି ହେବ ବୋଲି। ତାପରେ କ୍ଷୀର ନେଇକି ମୁଁ ଘରକୁ ପଳାଇଲି। ଘରକୁ ନେଲା ପରେ ଅନ୍ଧାର ମାଡ଼ି ଆସୁଥିଲା ବର୍ଷା ହେବା ପାଇଁ। ତାପରେ ସେଇ ଛୋଟ ଛୁଆଟି କ'ଣ କରିବ, ବିକଳରେ କହିଲେ ମାମୁଁ ସାଇକେଲ ଚଲାଇବି ସାଇକେଲ। ତାପରେ ସେ ମନେ ମନେ ସବୁ କାଢ଼ି ବୁଟ୍ ପିନ୍ଧିବାକୁ ଲାଗିଲା। ତାପରେ ଦେଖିଲା, କହିଲା ଚାଲ ଯିବା। ମୁଁ କହିଲି ହଇରେ ବର୍ଷା ହେଉଛି ପରା। ତାପରେ ସେ କହିଲା ନାହିଁ ମୁଁ ଯିବି। ତାପରେ ସେ ମନେ ମନେ ସାଇକେଲ କାଢ଼ିଲା। ଚେଣ୍ଟିଟା ହେବନି, 3.5 ବର୍ଷର ହେଇଛି, କିନ୍ତୁ ଲାଗୁଥିଲା ଯେମିତି ତାକୁ ବଡ଼ ମଣିଷଟେ ହେଇକି ସାଇକେଲ କାଢ଼ୁଛି। ତାପରେ ସାଇକେଲ କାଢ଼ିବାକୁ ଲାଗିଲା। ତାପରେ ସେ ଧୀରେ ଧୀରେ ସାଇକେଲ କାଢ଼ିଲା। ଦେଖନ୍ତୁ ଛୋଟିଆ ଛୁଆଟା କେମିତି କାଢ଼ୁଛି, ମୁଁ ବି ଏମିତି କାଢ଼ି ପାରିବିନି। ତାପରେ ମୁଁ ତା ପାଇଁ ଗେଟ୍ରୁ କାଢ଼ିଦେଲି। ତାପରେ ସାଇକେଲ ଟିକେ ମୁହଁ ଦେଖିଲେ, ତାର ସାଇକେଲ ଉପରେ ବସିକି ଚଲେଇବାକୁ ଲାଗିଲା। ଚଲଉ ମୁଁ ତ ଆଗରୁ ଭିଡ଼ିଓରେ ବି କହିଛି ସେ ହେଭି ଡ୍ରାଇଭର ଅଛି, ସେଥିପାଇଁ ସେ ଟିକେ ହାଫ୍ ପେଡାଲ ମାରେ ଆଉ କ'ଣ। ତାପରେ ପୁଣି ଫେରିବାକୁ ଲାଗିଲା ଘରକୁ ଫେରିଲା ପରେ ହମ୍ପରେ ଠାକିଗଲା, କିନ୍ତୁ ମୁଁ ତାକୁ ଠେଲି ଘର ମୁହଁକୁ ଆଣିଲି ଭାରି। ତାପରେ ଘରର ଗ୍ରିଲ୍ ଖୋଲି ଘର ଭିତରେ ପ୍ରବେଶ କଲି। ଆଉ କିନ୍ତୁ ତା ସାଇକେଲକୁ ଠେଲି ଦେଖୁନାହାନ୍ତି ମୁଁ କେମିତି ତା ସାଇକେଲକୁ ଠେଲୁଛି। ପିଲା ବାବୁ ହିରୋ ଭାବରେ ବସୁଛନ୍ତି, କିନ୍ତୁ ମୁଁ ତା ସାଇକେଲକୁ ଠେଲୁଛି। ତାପରେ ସେ ସାଇକେଲ ପୁରେଇଲା ପରେ ହେଭି ଡ୍ରାଇଭର ପରିଆ ଉପରକୁ ଚଢ଼େଇ ଦେଉଥିଲା, କିନ୍ତୁ ଖସି ଆସୁଥିଲା। ତାପରେ ମୁଁ ତାକୁ ଠେଲିଦେଲି। ତାପରେ ଆମେ ଦୁଇ ଯାଇ ଦୁଷ୍ଟ ହେଲୁ, ଖେଳିଲୁ। ଦେଖନ୍ତୁ ଦୁଷ୍ଟ କେମିତି ହେଉଛି, ଛୋଟ ଛୁଆଟା ନା, ସେଥିପାଇଁ ହସ। ଦେଖନ୍ତୁ ତାପରେ ଗୋଇଠା ମାରିଦେଲା ମୋ ମୋବାଇଲକୁ। କ'ଣ କରିବା ଦେଖନ୍ତୁ, ହସ ଦାନ୍ତ ବତିସି ଦେଖାଉଛି। ତାପରେ ଆପଣଙ୍କୁ ଫ୍ୟାମିଲି ତା ଟଏଜ୍ ଦେଖାଉଛି, ମାସା, ଯେଉଁ କାର୍ଟୁନ୍ ଦିଏ ମାସା। ତାପରେ ଦେଖନ୍ତୁ କେତେ ଦୁଷ୍ଟ ହେଉଛି, ଦୁଷ୍ଟ ବାଳକଟି। କ'ଣ କରିବା, ଛୋଟ ପିଲାମାନେ ଦୁଷ୍ଟ ହେବେ ନା। ତାପରେ ସେ ପୁଣି ମୋତେ ବାଡ଼ିବାକୁ ଆସିଲା। ବାଡ଼ିବାକୁ ଯାଇକି ମୁଁ ତାକୁ ଠେଲିଦେଲି, ଇଏ ପୁଣି ଶୋଇ ପଡ଼ିଲା। ତାପରେ ସେ ମାସାକୁ ଦେଖାଉଛି। ଆମେ ଏତେ ଉଦ୍ଧତ ହେଲା ପରେ ଘରେ କୋଳିଟେ ଖାଇଲି। ଘରଟେ କୋଳି ଖାଇବା ପାଇଁ ଡାକିଲା ବେଳକୁ ମୁଁ ଭିଡ଼ିଓଟା ଅଫ୍ କଲି, ସେଥିପାଇଁ ସରି। ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।